ଜୀବନକୁ ବଦଳେଇ ଦେବା ପାଇଁ ଟଙ୍କା ପଇସାର ବିଶେଷ ଦରକାର ନାହିଁ। ଆମ ଜୀବନ କିପରି ଅଛି, ଆମର ଚିନ୍ତାଧାରା ଯେପରି, ଆମର ଜୀବନ ମଧ୍ୟ ସେପରି। ଆମେ ଯେଭଳି ଚିନ୍ତା କରୁଛେ, ଆମେ ସେଇଭଳି ଜୀବନ ଅତିବାହିତ କରୁଛେ। ତେଣୁ ଯଦି ଆମେ ଚିନ୍ତାଧାରାକୁ ବଦଳେଇ ଦେବା, ତେବେ ଆମର ଜୀବନଧାରା ମଧ୍ୟ ବଦଳିଯିବ। ଆଜି ଆସନ୍ତୁ ଶୁଣିବା ଜଣେ ସାମାନ୍ୟ ଭିକାରୀ କେମିତି ତାର ଜୀବନର ଚିନ୍ତାଧାରାକୁ ବଦଳେଇ ଦେଉଛି ଏବଂ ଚିନ୍ତାଧାରା ବଦଳିବା ଯୋଗୁଁ ତା ଜୀବନ ମଧ୍ୟ କେମିତି ବଦଳି ଯାଉଛି। ଜଣେ ସାଧାରଣ ଭିକାରୀ କେବଳି ଭିକାରୀ ଅବସ୍ଥାରୁ ଜଣେ ବଡ଼ ବ୍ୟବସାୟୀ ହେଇଯାଇପାରୁଛି, ତାହା ଆଜି ଆମେ ଶୁଣିବା। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା, ଜଣେ ମୋଟିଭେସନାଲ୍ ସ୍ପିକର। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ୍ ସକ୍ସେସ୍ ପଏଣ୍ଟକୁ। ଡିଜିଟାଲ୍ ସକ୍ସେସ୍ ପଏଣ୍ଟରେ ଆପଣମାନେ ବହୁତ ଗୁଡ଼ିଏ ପ୍ରେରଣାଦାୟୀ କାହାଣୀ ଶୁଣି ଆସୁଛନ୍ତି। ଗଳ୍ପ ନୁହେଁ ସାଧାରଣ, ଏହା ହେଉଛି ପ୍ରେରଣାର ଶକ୍ତି। ଡିଜିଟାଲ୍ ସକ୍ସେସ୍ ପଏଣ୍ଟ ଆପଣଙ୍କର ସଫଳତାର ସାଥୀ। ତେଣୁ ଆଜି ଆସନ୍ତୁ ଶୁଣିବା ଯେ ଯଦି ଆମେ ଆମ ଚିନ୍ତାଧାରାକୁ ବଦଳେଇ ଦେଉଛେ, କେମିତି ଆମେ ଆମ ଜୀବନଧାରାକୁ ମଧ୍ୟ ବଦଳେଇ ଦେବା। ଜଣେ ସାଧାରଣ ଭିକାରୀ ସେ ତାର ଚିନ୍ତାଧାରାକୁ ବଦଳେଇ କେମିତି ଗୋଟିଏ ବଡ଼ ବ୍ୟବସାୟୀରେ ପରିଣତ ହୋଇଯାଉଛି, ତାହା ଆଜି ଶୁଣିବା। ଆପଣମାନଙ୍କୁ ଗୋଟିଏ ଛୋଟ ଅନୁରୋଧ, ଯଦି ଆପଣଙ୍କ ଭିତରେ କେହି ନୂଆ ବନ୍ଧୁ ଅଛନ୍ତି, ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦେଖୁଛନ୍ତି, ତେବେ ଆପଣଙ୍କୁ ଅନୁରୋଧ କରୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ନା ଏହି ଚ୍ୟାନେଲ ଆପଣଙ୍କୁ ବହୁତ ଆଗକୁ ନେଇଯିବ। ଆସନ୍ତୁ, ଗୋଟିଏ ଭିକାରୀ ଥିଲା, ସେ ଗୋଟିଏ ପ୍ଲାଟଫର୍ମରେ ଭିକ ମାଗେ। ସେ ପ୍ଲାଟଫର୍ମରେ ଯେତେ ଯାତ୍ରୀ ଯିବା ଆସିବା କରୁଥାନ୍ତି ତାଙ୍କୁ ମାଗେ, ଏବଂ ଟ୍ରେନ୍ ଯେତେବେଳେ ଆସି ଅଟକି ଯାଏ, କିଛି ସମୟ ପାଇଁ ଟ୍ରେନ୍ ରହିଯାଏ, ଟ୍ରେନ୍ ଭିତରକୁ ମଧ୍ୟ ଯାଇକରି ଲୋକଙ୍କୁ ଭିକ ମାଗେ ଏବଂ ଭିକ ମାଗିକିରି ସେ ପେଟ ପୋଷେ। ଏହିପରି ଭାବରେ ଦିନେ ସେ ଦେଖିଲା ପ୍ଲାଟଫର୍ମରେ ବସିଥିବା ସମୟରେ ଜଣେ ସୁଟ୍ ବୁଟ୍ ପିନ୍ଧା ଲୋକ ତା ଆଡ଼କୁ ଆସୁଛନ୍ତି। ତେଣୁ ସେ ଭାବିଲା ଯେ ନିଶ୍ଚିତ ଭାବରେ ଜଣେ ଧନୀ ଲୋକ ହେଇଥିବେ, ତାଙ୍କୁ ଯଦି ମୁଁ ଭିକ୍ଷା ମାଗିବି ମୋତେ ନିଶ୍ଚିତ ଭାବରେ ଅଧିକା କିଛି ପଇସା ମିଳିବ। କିଛି ସମୟ ପରେ ସେ ଧନୀ ବ୍ୟକ୍ତି ଜଣକ ପହଞ୍ଚିଗଲେ ତା ପାଖରେ। ଯେତେବେଳେ ତା ପାଖାପାଖି ହେଇଗଲେ, ସେ ତାଙ୍କୁ ଭିକ୍ଷା ମାଗିଲା। ଯେତେବେଳେ ଭିକ୍ଷା ମାଗିଲା, ସେ ବ୍ୟକ୍ତି ଜଣକ ଭିକାରୀକୁ ଚାହିଁଲେ ଏବଂ କହିଲେ ଯେ ତୁମେ ସବୁବେଳେ ଅନ୍ୟମାନଙ୍କୁ ମାଗୁଛ, କେବେ କାହାକୁ ଦେଇଛ କିଛି? ତମ ଜୀବନରେ ତୁମେ କାହାକୁ କେବେ କିଛି ଦେଇଛ? ଭିକାରୀଟି କହିଲା, ବାବୁ, ମୁଁ ତ ଜଣେ ଭିକାରୀ, ମୁଁ କାହାକୁ ବା କ'ଣ ଦେଇପାରିବି? ବ୍ୟକ୍ତି ଜଣକ କହିଲେ, ଯଦି ତୁମେ କେବେ କାହାରିକୁ କିଛି ଦେଇପାରିବ ନାହିଁ, ତେବେ ଅନ୍ୟକୁ ମାଗିବାର ଅଧିକାର ତୁମର ଆସିଲା କୁଆଡ଼ୁ? ମାଗି ମଧ୍ୟ ପାରିବ ନାହିଁ। ମୁଁ ଜଣେ ବେପାରୀ, ମୁଁ ସବୁବେଳେ ଦେବା ନେବାରେ ବିଶ୍ୱାସ କରେ। ଯଦି ମୋତେ ତୁମ ପାଖରେ କିଛି ଦେଇପାରିବାର ଅଛି ବା ତୁମେ କିଛି ମୋତେ ଦେଇପାରିବ, ତେବେ ମୁଁ ମଧ୍ୟ ତୁମକୁ କିଛି ଦେବି। ଭିକାରୀଟି ଆଶ୍ଚର୍ଯ୍ୟ ହେଇକରି ବ୍ୟକ୍ତିକୁ ଚାହିଁଲା। ବ୍ୟକ୍ତି ଜଣକ ଏତିକି କହି ଚାଲିଗଲେ, ଟ୍ରେନରେ ଚଢ଼ି ଚାଲିଗଲେ। କିନ୍ତୁ ଏଇ କଥା ପଦକ ଭିକାରୀର ହୃଦୟକୁ ଛୁଇଁଗଲା। ଭିକାରୀ ଚିନ୍ତା କଲା ଯେ ବାବୁ ମୋତେ ଏମିତି କାହିଁ କହିଲେ? ପ୍ରକୃତରେ ମୁଁ କ'ଣ କେବେ କାହାକୁ କିଛି ଦେଇଛି? ଦେଇନାହିଁ। କାହିଁକି ନା ମୁଁ ତ ଜଣେ ଭିକାରୀ, ମୁଁ ବା କାହାକୁ କ'ଣ ଦେଇପାରିବି? କିନ୍ତୁ ବାବୁ ଜଣକ ଯେଉଁ କଥାଟି କହିଲେ, ତା ମନ ଭିତରେ ସେଟା ବସା ବାନ୍ଧିଗଲା ଏବଂ ସେ ଚିନ୍ତା କଲା ଯେ ବୋଧହୁଏ ମୁଁ କାହାକୁ କିଛି ଦେଇପାରୁନାହିଁ, ସେଥିପାଇଁ ମଧ୍ୟ ବେଶୀ ଭିକ ମିଳୁନାହିଁ। ଏଇ ଚିନ୍ତାରେ ତାର 2 ଦିନ କଟିଗଲା। ସେ ଚିନ୍ତା କଲା ଯେ ମୁଁ କ'ଣ ଦେଇପାରିବି ଲୋକଙ୍କୁ, କିନ୍ତୁ ସବୁବେଳେ ସେଇ ଚିନ୍ତା ତା ପାଖକୁ ପୁଣି ଫେରି ଆସୁଥାଏ ଯେ ମୁଁ ତ ଜଣେ ଭିକାରୀ, କାହାକୁ କ'ଣ ଦେଇପାରିବି? ଏଇ ଚିନ୍ତା ତା ମୁଣ୍ଡରେ ବସା ବାନ୍ଧିକି ରହିଗଲା। 2 ଦିନ ଏହିପରି ଚିନ୍ତା କରିସାରିଲା ପରେ ଯେତେବେଳେ ସେ ତୃତୀୟ ଦିନ ଗଲା ପ୍ଲାଟଫର୍ମକୁ ଭିକ ମାଗିବା ପାଇଁ, ସେ ରାସ୍ତାରେ ଯାଉଥିବା ଅବସ୍ଥାରେ ଦେଖିଲା ରାସ୍ତା କଡ଼ରେ ଗଛରେ କିଛି ଫୁଲ ଫୁଟିଛି। ତା ମନକୁ ଗୋଟେ ଭାବନା ଆସିଲା। ସେ ଭାବିଲା ଯେ ଯଦି ଏଇ ଫୁଲ ଗୁଡ଼ିକ ମୁଁ ତୋଳିକି ନେବି ଏବଂ ମୋତେ ଯିଏ ଭିକ୍ଷା ଦେବ ମୁଁ ତାକୁ ଏଇ ଫୁଲ କିଛି ଦେବି, ତାହେଲେ ସେ ଲୋକଟି ଖୁସି ହେବ। ଏଇ ଭାବନାଟା ତାକୁ ବହୁତ ଭଲ ବି ଲାଗିଲା। ତେଣୁ ସେ ସ୍ଥିର କଲା ଯେ ମୋତେ ଯିଏ ଭିକ୍ଷା ଦେବ ମୁଁ ତାକୁ କିଛି ଫୁଲ ଦେବି। ତେଣୁ ସେ କିଛି ଫୁଲ ତୋଳିଲା, ସାଙ୍ଗରେ ନେଇଗଲା ଏବଂ ସେଇଦିନ ତାକୁ ଯିଏ ଭିକ୍ଷା ଦେଲା ସେ ଭିକ୍ଷା ବଦଳରେ ଲୋକଙ୍କୁ କିଛି ଫୁଲ ଦେଲା। ଲୋକମାନେ ମଧ୍ୟ ଆଗ୍ରହରେ ସେ ଫୁଲକୁ ରଖିଲେ। ଭିକାରୀଟି ଦେଖିଲା ଯେ ଧୀରେ ଧୀରେ ତାର ଭିକ୍ଷାର ପରିମାଣ ବଢ଼ୁଛି, ଲୋକମାନେ ତାକୁ ଭିକ୍ଷା ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। କାହିଁକି ନା ଷ୍ଟେସନରେ ସେ ଏକମାତ୍ର ଭିକାରୀ ଥିଲା ଯିଏକି ଭିକ୍ଷା ପାଇସାରିଲା ପରେ ଲୋକଙ୍କୁ ଫୁଲ ଉପହାର ଦେଉଥିଲା। ତେଣୁ ସେ ଭାବିଲା ଯେ ମୁଁ ଫୁଲ ଦେଉଛି, ତେଣୁ ଲୋକମାନେ ମୋତେ ଜାଣିଗଲେଣି ଯେ ଏଇ ଭିକାରୀଟିକୁ ଭିକ ଦେଲେ କିଛି ଫୁଲ ମିଳିବ, ତେଣୁ ଭିକ୍ଷା ମଧ୍ୟ ତାର ବୃଦ୍ଧି ପାଇଲା। କିନ୍ତୁ ଏଇଭଳି କିଛି ଦିନ ଚାଲିଗଲା। ସେ ଲକ୍ଷ୍ୟ କଲା ଯେ ଯେତେବେଳେ ତା ପାଖରେ ଫୁଲ ସରିଯାଉଛି, ଯେତେବେଳେ ସେ ଫୁଲ ଦେଇ ଦେଉଛି ଲୋକଙ୍କୁ, ଧୀରେ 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 ତା ପାଖରେ ଫୁଲ ସରିଯାଉଛି, ତାପରେ ତାକୁ ଆଉ ଭିକ୍ଷା ମିଳୁନାହିଁ। ତେଣୁ ତା ପରଦିନ ସେ ବେଶୀ ଫୁଲ ତୋଳିଲା ଏବଂ ବେଶୀ ଲୋକଙ୍କ ପାଖରୁ ଭିକ୍ଷା ପାଇଲା। ଏଭଳି କିଛି ଦିନ ଚାଲିଗଲା। ହଠାତ୍ ଦିନେ ସେ ଦେଖିଲା ସେଇ ଯେଉଁ ପୂର୍ବ ବ୍ୟକ୍ତି ଜଣକୁ ଷ୍ଟେସନରେ ସେ ଦେଖିଲା, ସେଇ ଲୋକ ଗୋଟିଏ ଟ୍ରେନରେ ବସିକିରି ଆସୁଛନ୍ତି, ଝରକା ପାଖରେ ବସିଛନ୍ତି। ଭିକାରୀଟି ପ୍ଲାଟଫର୍ମରେ ବସି ଦେଖିଦେଲା, ସଙ୍ଗେ ସଙ୍ଗେ ଦୌଡ଼ିଗଲା ସେ ବ୍ୟକ୍ତିଙ୍କ ପାଖକୁ, କହିଲା, ବାବୁ, ଆଜି ଆପଣଙ୍କୁ ଦେବା ପାଇଁ ମୋ ପାଖରେ କିଛି ଜିନିଷ ଅଛି। ଭିକ୍ଷା ମାଗିଲା, କିଛି ଫୁଲ ବଢ଼େଇ ଦେଲା। ସେ ବାବୁ ଜଣକ ମଧ୍ୟ ଭାରି ଖୁସି ହେଇଗଲେ, କହିଲେ, ଆଚ୍ଛା, ଯାହା ହଉ ତୁମେ ଆଜି ମୋତେ କିଛି ଦେଇପାରିଲ, ଠିକ୍ ଅଛି। ତାକୁ 100 ଟଙ୍କିଆଟିଏ ବଢ଼େଇ ଦେଲେ। ଭିକାରୀ ବହୁତ ଖୁସି ହେଇଗଲା, କାହିଁକି ନା ଭିକାରୀ ଯେଉଁ ଫୁଲଟି ଦେଲା ଏ କାର୍ଯ୍ୟ ସେ ବାବୁଙ୍କର ପସନ୍ଦ ଆସିଗଲା। ତେଣୁ ଯେତେବେଳେ ଫୁଲଟି ଦେଇଦେଲା ଏବଂ 100 ଟଙ୍କା ମଧ୍ୟ ସେ ତାକୁ ଦେଲେ ଏବଂ କହିଲେ ଗୋଟିଏ ପଦ, ଯାହା ହଉ ତୁମେ ମଧ୍ୟ ମୋ ଭଳି ଜଣେ ବେପାରୀ ହେଇଗଲଣି। ଭିକାରୀଟି ଏ ଶବ୍ଦ ଶୁଣି, ଏ ବାକ୍ୟ ଶୁଣି ଆଶ୍ଚର୍ଯ୍ୟ ହେଇଗଲା। ବାବୁ କହିଲେ ଯେ ମୁଁ ଜଣେ ବେପାରୀ ହେଇଗଲିଣି, ଏଇ କଥା ମଧ୍ୟ ତାର ହୃଦୟକୁ ଛୁଇଁଗଲା। ଏବଂ ସେ ଯେତେବେଳେ ପ୍ଲାଟଫର୍ମରୁ ତଳକୁ ଆସିଲା, ଟ୍ରେନ୍ରୁ ତଳକୁ ଓହ୍ଲେଇ ଆସିଲା, ପ୍ଲାଟଫର୍ମକୁ ଆସିଲା, ସେ ନିଜେ ନିଜ ମନକୁ କହି ଚାଲିଲା ଯେ ମୁଁ ଭିକାରୀ ନୁହେଁ, ମୁଁ ଜଣେ ବେପାରୀ, ମୁଁ ମଧ୍ୟ ବେପାରୀ ହେଇଗଲି। ଆଖପାଖରେ ଥିବା ଲୋକମାନେ କ'ଣ ବିଳବିଳଉଛି ଭାବିକିରି କହିଲେ ଭିକାରୀଟି ପାଗଳ ହେଇଗଲାଣି। କିନ୍ତୁ ଭିକାରୀର ଚିନ୍ତାଧାରା ବଦଳିଗଲା। ସେ ଶୁଣିଲା ଯେ ମୁଁ ଜଣେ ବେପାରୀ ହେଇଗଲିଣି, ଘରକୁ ଚାଲିଗଲା। କିନ୍ତୁ ତା ପରଠାରୁ 6 ମାସ ପର୍ଯ୍ୟନ୍ତ ସେ ଭିକାରୀକୁ ପ୍ଲାଟଫର୍ମରେ ଆଉ କେହି ଦେଖିଲେ ନାହିଁ। ସେ ଆଉ ଭିକ୍ଷା ମାଗିବାକୁ ପ୍ଲାଟଫର୍ମକୁ ଆସିଲା ନାହିଁ। 6 ମାସ ପରେ ସେଇ ଷ୍ଟେସନରେ ଗୋଟିଏ ଟ୍ରେନ୍ ଛିଡ଼ା ହେଇଥିଲା। ସେଇ ଟ୍ରେନ୍କୁ 2 ଜଣ ସୁଟ୍ ବୁଟ୍ ପିନ୍ଧି ବ୍ୟକ୍ତି ଟ୍ରେନ୍ ଭିତରକୁ ପଶିଲେ। ଯେତେବେଳେ 2 ଜଣ ସାମ୍ନାସାମ୍ନି ହେଲେ, ହ୍ୟାଣ୍ଡସେକ୍ ମଧ୍ୟ କଲେ, ବସିଲେ, ପାଖ ପାଖ ସିଟ୍ରେ ବସିଲେ। ପ୍ରଥମ ବ୍ୟକ୍ତିଟି କହିଲା ଆଉ ଜଣେ ବ୍ୟକ୍ତିଙ୍କୁ, ବାବୁ, ମୋତେ ଚିହ୍ନି ପାରୁଛନ୍ତି? ଦ୍ୱିତୀୟ ବ୍ୟକ୍ତି କହିଲେ, ନା, ମୁଁ ଚିହ୍ନି ପାରୁନି, ଭାବୁଛି ଏହା ଆମର ପ୍ରଥମ ଦେଖା। ପ୍ରଥମ ବ୍ୟକ୍ତିଟି କହିଲା, ନା, ଏହା ଆମର ତୃତୀୟ ଦେଖା। ପ୍ରଥମ ବ୍ୟକ୍ତି ଦ୍ୱିତୀୟ ବ୍ୟକ୍ତି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଯେ ତାହେଲେ ପୂର୍ବରୁ 2ଥର ଆମେ କେଉଁଠି ଦେଖା ହେଇଛେ? ପ୍ରଥମ ବ୍ୟକ୍ତିଟି କହିଲା, ଏହି ଷ୍ଟେସନରେ ଦେଖା ହେଇଛେ, ମୁଁ ସେଇ ଭିକାରୀ। ପ୍ରଥମ ଥର ଦେଖାରେ ଆପଣ ମୋତେ ଭିକ ଦେଇନଥିଲେ, କିନ୍ତୁ ମୋତେ ବତେଇ ଦେଇଥିଲେ, ଗୋଟିଏ ସୂତ୍ର ବତେଇ ଦେଇଥିଲେ, ପ୍ରକୃତିର ଗୋଟିଏ ନିୟମ ବତେଇ ଦେଇଥିଲେ, ଦେବା ନେବାର ନିୟମ। ଏବଂ ଦ୍ୱିତୀୟ ଥର ଯେତେବେଳେ ଦେଖା ହେଲା, ସେତେବେଳେ ଆପଣ ମୋତେ ବତେଇ ଦେଇଥିଲେ ଯେ ମୁଁ ପ୍ରକୃତିରେ କ'ଣ। କିଛି ବୁଝିପାରିଲେ ନାହିଁ ଦ୍ୱିତୀୟ ବ୍ୟକ୍ତି। ପ୍ରଥମ ବ୍ୟକ୍ତି କହିଲେ, ବାବୁ, ମୁଁ ସେହି ଭିକାରୀ ଯାହାକୁ ମୁଁ ଯେତେବେଳେ ପ୍ରଥମ ଥର ଆପଣଙ୍କୁ ଭିକ୍ଷା ମାଗିଥିଲି, ଆପଣ ମୋତେ କହିଥିଲେ ଯେ ତୁମକୁ ମୋତେ ଦେବା ପାଇଁ କ'ଣ ଅଛି ତୁମ ପାଖରେ, ଯଦି ମୋତେ କିଛି ତୁମେ ଦେଇପାରିବ ତାହେଲେ ମୁଁ ମଧ୍ୟ ତୁମକୁ କିଛି ଦେବି। ଦ୍ୱିତୀୟ ଥର ମଧ୍ୟ ଦେଖା ହେଲା, ମୋତେ ଆପଣ କହିଥିଲେ ଯେ ଯାହା ହଉ ତୁମେ ମଧ୍ୟ ମୋ ପରି ଜଣେ ବେପାରୀ ହେଇଗଲଣି। ଦ୍ୱିତୀୟ ବ୍ୟକ୍ତିଙ୍କର ସବୁ କଥା ମନେ ପଡ଼ିଗଲା। ସେ କହିଲେ, ଆଚ୍ଛା ଆଚ୍ଛା, ତୁମେ ସେଇ ଭିକାରୀ, ପ୍ରଥମ ଥର ମୁଁ ତୁମକୁ କିଛି ଭିକ ଦେଇନଥିଲି, ଦ୍ୱିତୀୟ ଥର ତୁମଠୁ ମୁଁ କିଛି ଫୁଲ କିଣିଥିଲି, ତୁମେ ସେଇ ବ୍ୟକ୍ତି? ପ୍ରଥମ ବ୍ୟକ୍ତି ଜଣ ମୁଣ୍ଡ ଟୁଙ୍ଗାରି ହଁ କଲେ ଏବଂ ଦ୍ୱିତୀୟ ବ୍ୟକ୍ତି ତାଙ୍କୁ ପଚାରିଲେ, ଏବେ ତାହେଲେ କୁଆଡ଼େ ଯାଉଛନ୍ତି, କ'ଣ ବର୍ତ୍ତମାନ କରୁଛନ୍ତି? ପ୍ରଥମ ବ୍ୟକ୍ତିଟି କହିଲା ଯେ ମୁଁ ସେହି ଫୁଲ ବ୍ୟବସାୟ କରି ବର୍ତ୍ତମାନ ବ୍ୟବସାୟ କାର୍ଯ୍ୟରେ ଆଉ ଗୋଟିଏ ସହରକୁ ଯାଉଛି। ଆପଣ ମୋତେ ବତେଇ ଦେଇଥିଲେ ଯେ କିଛି ଦେବାକୁ ହେଲେ, କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼େ। ତେଣୁ ଆପଣଙ୍କ କଥାରେ ପ୍ରେରିତ ହୋଇ ମୁଁ ଲୋକମାନଙ୍କୁ ଫୁଲ ଦେବା ଆରମ୍ଭ କରିଥିଲି। କିନ୍ତୁ ଦ୍ୱିତୀୟ ଥର ଆପଣ ମୋତେ ଚେତେଇ ଦେଲେ ଯେ ମୁଁ ଭିକାରୀ ନୁହେଁ, ମୁଁ ବେପାରୀ। ତେଣୁ ମୁଁ ଚିନ୍ତା କଲି ଯେ ମୁଁ କେମିତି ବ୍ୟବସାୟ କରିବି। ମୋ ପାଖରେ ଯେତେ ଭିକ ମାଗିକିରି ମୁଁ ଯାହା ପଇସା ସଞ୍ଚୟ କରିକି ରଖିଥିଲି, ସେଇ ପଇସାରେ ବହୁତ ଗୁଡ଼ିଏ ଫୁଲ କିଣିଲି ଏବଂ ଫୁଲ ବ୍ୟବସାୟ ଆରମ୍ଭ କଲି। ଏ ସହରର ଲୋକମାନଙ୍କର ଫୁଲ ପ୍ରତି ବହୁତ ପସନ୍ଦ, ତେଣୁ ଲୋକମାନଙ୍କର ପସନ୍ଦ ଅନୁଯାୟୀ ମୁଁ ଫୁଲ ବ୍ୟବସାୟ କଲି ଏବଂ ସେ ଫୁଲ ବ୍ୟବସାୟ ମୋର ଭଲ ଚାଲିଲା। ବର୍ତ୍ତମାନ ମୁଁ ଗୋଟିଏ ବଡ଼ ବ୍ୟବସାୟୀ ହେଇଯାଇଛି ଏବଂ ସେଇ ବ୍ୟବସାୟ କାର୍ଯ୍ୟରେ ମୁଁ ବର୍ତ୍ତମାନ ପାଖ ସହରକୁ ଯାଉଛି। କାହିଁକି ନା ପାଖ ସହରରୁ ଗୋଟିଏ ବଡ଼ ଅର୍ଡ଼ର ମୋ ପାଖକୁ ଆସିଛି। ତାପରେ ଦୁଇ ଜଣ ଯାକ ତାଙ୍କ ନିଜ ନିଜ ବ୍ୟବସାୟ ବିଷୟରେ କଥାବାର୍ତ୍ତା ହେଲେ ଟ୍ରେନରେ ବସିକିରି, ଏବଂ ଯେତେବେଳେ ଆଗ ଷ୍ଟେସନ ଆସିଲା ଦୁଇ ଜଣ ଯାକ ଗାଡ଼ିରୁ ଓହ୍ଲେଇ ଗଲେ ଏବଂ ଯେଝା କାମରେ ଯିଏ ଚାଲିଗଲେ। କାହାଣୀଟି ତ ଏଇଠି ସରିଗଲା। ଆମେ ଏଇ କାହାଣୀରୁ କ'ଣ ଶିଖିଲେ? ଦେଖନ୍ତୁ, ଜଣେ ଭିକ୍ଷୁକ ଥିଲା, ସେ ତାର ଚିନ୍ତାଧାରା ବଦଳେଇ ଦେଲା। ଯେପର୍ଯ୍ୟନ୍ତ ସେ ନିଜକୁ ଭିକାରୀ ବୋଲି ଭାବୁଥିଲା, ସେ ଭିକ ହିଁ ମାଗୁଥିଲା। ଯେତେବେଳେ ସେ ତାର ଚିନ୍ତାଧାରାକୁ ବଦଳେଇ ଦେଲା ଏବଂ ନିଜକୁ ଜଣେ ବେପାରୀ ବୋଲି ଭାବିଲା, ସେତେବେଳେ ସେ ବ୍ୟବସାୟ ଆରମ୍ଭ କଲା ଏବଂ ସେହି ଚିନ୍ତାଧାରା ତାକୁ ଜଣେ ବଡ଼ ବ୍ୟବସାୟୀ କରିଦେଲା। ତେଣୁ ଆମେ ମଧ୍ୟ ଯଦି ଆମ ଚିନ୍ତାଧାରାକୁ ବଦଳେଇ ଦେଉଛେ, ଆମେ ଯଦି ଛୋଟରୁ ବାହାରକୁ ବାହାରି ଆସୁଛେ, ଛୋଟ ଚିନ୍ତାଧାରାରୁ ଆମେ ନିଜକୁ ବହୁତ ଛୋଟ ବୋଲି ଭାବୁଛେ, ତେଣୁ ଆମେ ସେଇ ଛୋଟ ହେଇକି ରହିଯାଇଛେ। ଯଦି ଛୋଟ ଚିନ୍ତାଧାରାରୁ ଆମେ ବଡ଼ ଚିନ୍ତାଧାରାକୁ ବାହାରକୁ ବାହାରି ଆସିବା, ବିଗ୍ ମାଇଣ୍ଡ ସେଟ୍ ତ ବିଗ୍ ସକ୍ସେସ୍। ଯଦି ଆମେ ବଡ଼ ଚିନ୍ତାଧାରା କରିବା, ସେଇ ଅନୁସାରେ କାର୍ଯ୍ୟ କରିବା, ତାହେଲେ ବଡ଼ ସଫଳତା ପାଇବା। ଯଦି ଛୋଟ ଚିନ୍ତାଧାରାରେ ରହିଯିବା, ଜାକି ହେଇକରି ନିଜ ଭିତରୁ ତା ଭିତରେ ଆମେ ଚାପି ଚୁପି ହେଇ ରହିଯିବା, ସେମିତି ଛୋଟ ଅବସ୍ଥାରେ ରହିଯିବା। ତେଣୁ ପ୍ରଥମେ ଚିନ୍ତାଧାରା ବଦଳାନ୍ତୁ, ଜୀବନ ମଧ୍ୟ ବଦଳାନ୍ତୁ। ଆଶା କରୁଛି ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସ ମାନଙ୍କୁ ମଧ୍ୟ ସେୟାର କରନ୍ତୁ। ସେମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବ। ଯଦି ଏ କାହାଣୀଟି ଶୁଣି ଆପଣଙ୍କ ଭିତରୁ କେହି ଜଣେ ବି ତାର ଜୀବନକୁ ବଦଳାଇ ଦେବାରେ ସକ୍ଷମ ହେଲା, ତାହେଲେ ମୋ ପାଇଁ ଏହା ଏକ ସଫଳତାର କାହାଣୀ ହେଇଯିବ। ଆଗକୁ ପୁଣି ଗୋଟିଏ ସଫଳତାର କାହାଣୀ ନେଇକରି ଆପଣଙ୍କ ଆଗକୁ ଆସିବି। ଆଜି ପାଇଁ ରହୁଛି। ଆପଣମାନଙ୍କୁ ଭଗବାନ ସୁଖ ଓ ଶାନ୍ତିରେ ରଖନ୍ତୁ। ନମସ୍କାର, ଧନ୍ୟବାଦ।